ଅଳିଆ ଗଦା ପାଲଟିଲା ବାରିପଦା ସହର। ବାରିପଦା ପୌର ପରିଷଦର ବିଭିନ୍ନ ଗଳିକନ୍ଦିକୁ ସ୍ୱଚ୍ଛ ରଖୁଥିବା ସଫେଇ କର୍ମଚାରୀ ଆନ୍ଦୋଳନ ଯୋଗୁଁ ଅଳିଆ ଗଦାରେ ପରିଣତ ହୋଇଛି ସହର। ତେବେ ସଫେଇ କାର୍ଯ୍ୟ ଠିକା ନେଇଥିବା ସଂସ୍ଥା ପକ୍ଷରୁ ପ୍ରତ୍ୟେକ ମାସ 7 ରୁ 10 ତାରିଖ ମଧ୍ୟରେ ସଫେଇ କର୍ମଚାରୀମାନଙ୍କୁ ଦରମା ଦେବା ଘୋଷଣା କରିଥିଲା, କିନ୍ତୁ ଏଥିରେ ବ୍ୟତିକ୍ରମ ହୋଇ ଆଜି 12 ତାରିଖ ହୋଇଥିଲେ ସୁଦ୍ଧା ଦରମା ପାଇନାହାନ୍ତି ସଫେଇ କର୍ମଚାରୀମାନେ। ଆଜି ସଫେଇ କାର୍ଯ୍ୟ ବନ୍ଦ କରି ପ୍ରତିବାଦରେ ପୌର ପରିଷଦ କାର୍ଯ୍ୟାଳୟ ଘେରାଉ କରିଥିଲେ। ତେବେ ପୌର ପରିଷଦ ପକ୍ଷରୁ ଠିକା ସଂସ୍ଥାକୁ ବିଲ୍ ଦିଆଯାଇଥିବା ପୂର୍ବରୁ କୁହାଯାଇ ଆସୁଥିବା ବେଳେ ସଫେଇ କର୍ମଚାରୀମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଆରମ୍ଭ କରିବାରୁ ସେହି କର୍ମଚାରୀ କହୁଛନ୍ତି କାର୍ଯ୍ୟବ୍ୟସ୍ତତାରୁ ବିଲ୍ ପେମେଣ୍ଟ ହୋଇନାହିଁ। ସେହିପରି ଠିକା ସଂସ୍ଥା ଅଧୀନରେ ସଫେଇ କାର୍ଯ୍ୟ କରୁଥିବା କର୍ମଚାରୀମାନେ ସମ୍ପୃକ୍ତ ସଂସ୍ଥାର ନାମ ଜାଣିନଥିବା ବେଳେ ପୌର ପରିଷଦ କର୍ମଚାରୀମାନେ ମଧ୍ୟ ଠିକା ସଂସ୍ଥାର ନାମ ଠିକଣା କହିପାରିବା ଆଶ୍ଚର୍ଯ୍ୟଜନକ ଘଟଣା ବୋଲି କୁହାଯାଇଛି। ସାର୍, ଆମେ ମାସ ସାରା କାମ କରିଛେ, ଆମେ ଦରମା ପାଉନି ହେଲା। ସିଏ ଆମର ଟାଇମ ଦେଇଥିଲା 7 ରୁ 10, ତାପରେ ଆଜି 12 ତାରିଖ ହେଲା ସାର୍, ଆମେ ଦରମା ପାଇନି। କି ଆମ ଛୁଆମାନେ ବି ବୁକରେ ଶୁଶୁରେ ସବୁ ରହିଛନ୍, ଗର୍ବ ପୁନେଇ ଆସୁଛି, ଆମେ କିଛି ପାଇପାରୁନୁ। ସେ ଆମଠୁ କହୁଛି ଆଉ ଏଡ଼ମାସ ନିଅ, ଆମେ ଯେତେବେଳେ ମାଗିଲେ ଏଡ଼ମାସ ମାଗିଲେ ମାସ ସାରା, ସେତେବେଳେ ଆମକୁ ଦେଲାନି ଏନା, ଆମେ ମାସ ଫୁଲ କାମ କରିଛେ, ଆମକୁ ଏନା ଏଡ଼ମାସ କହୁଛି ନିଅ, ତାନେ ଆମେ କାମ ଦରମା ପାଇବା ନା ପାଇବାନି। ଦାବି କଣ ରହିଛି? ଆମର ଦାବି ରହିଛି, ଆମେ ମାସ ସାରା ଆମର କାମ କରୁଛେ, ଆମକୁ ପେମେଣ୍ଟ ଦେଉ। ଅନ୍ୟପଟେ ମାସଯାକ କାମ କରି ସ୍ଥାନୀୟ ଦୋକାନରୁ ଚାଉଳ ସଉଦା ବାକିରେ ଆଣି ଚଳୁଥିବା ସଫେଇ କର୍ମଚାରୀମାନେ ନିର୍ଦ୍ଧାରିତ ସମୟରେ ଦରମା ନ ପାଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହା ସେମାନଙ୍କୁ ସହିବାର ସୀମା ଅତିକ୍ରମ କରୁଛି, ଯେଉଁଥିପାଇଁ ବାଧ୍ୟ ହୋଇ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ଏହି ପ୍ରସଙ୍ଗରେ ପୌର ପରିଷଦ ପକ୍ଷରୁ କେହି ମୁହଁ ଖୋଲିବାକୁ ପ୍ରସ୍ତୁତି ନୁହନ୍ତି, ଯାହା ସହରର ସ୍ୱଚ୍ଛତା ପ୍ରତି ପୌର ପରିଷଦର ଆନ୍ତରିକତା ଓ ତତ୍ପରତାକୁ ପ୍ରମାଣ କରୁଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।